ମାଓପ୍ରବଣ ଅଞ୍ଚଳର ମେଧାବୀ ଝିଅ ଓଏସ୍ ପାସ୍ କରିଛନ୍ତି ମାଲକାନଗିରି ମାଥିଲି ବ୍ଲକର ମାଓପ୍ରବଣ ସାଲିମି ଗାଁର ସନ୍ଧ୍ୟାରାଣୀ ସମରଥ। ଗାଁ ସ୍କୁଲରେ ସେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ, ଏହାପରେ ନବୋଦୟ ସ୍କୁଲରେ ପାଠ ପଢ଼ିଥିଲେ, ବିଜେବି କଲେଜରେ ଡିଗ୍ରୀ ହାସଲ କରିଥିଲେ ସନ୍ଧ୍ୟା। କାଲି ପ୍ରକାଶ ପାଇଛି ଓଡ଼ିଶା ପ୍ରଶାସନିକ ସେବାର ଯେଉଁ ରେଜଲ୍ଟ ବାହାରିଛି, ତ ଆମ ସହିତ ଅଛନ୍ତି ଉପାନ୍ତ ଅଞ୍ଚଳର ମାଲକାନଗିରି ଜିଲ୍ଲାର ଜଣେ ମହିଳା, ଯିଏ ତାଙ୍କର ସଫଳତା ଯେଉଁ ରହିଛି ସେ ଓଏସ୍ ପାଇଛନ୍ତି। ଆମ ସହିତ ତାଙ୍କର ଯେଉଁ ରହିଛି ସଫଳତାର କେମିତି କ'ଣ ରହିଛି ସେ ପଦ ଆମ ସହିତ ସେ ଆଲୋଚନା କରିବେ। ସନ୍ଧ୍ୟାରାଣୀ ଅଛନ୍ତି ଆମ ସହିତ। ମ୍ୟାଡ଼ାମ ନମସ୍କାର, ପ୍ରଥମେ ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ ଜଣାଇବି। ଥ୍ୟାଙ୍କ ୟୁ। ପ୍ରଥମେ ଆପଣ ଓଏସ୍ ପାଇଁ ପ୍ରିପାରେସନ କଲେ, ଆପଣଙ୍କ ଯାତ୍ରାଟା କେମିତି ଥିଲା? ଏଇଟା ଜର୍ନି ତ ବହୁତ ଡିଫିକଲ୍ଟ ଥିଲା, ଯେହେତୁ ବିନା କୋଚିଂରେ ମୁଁ ଫାର୍ଷ୍ଟ ଆଟେମ୍ପ୍ଟ ଦେଇଥିଲି, ଆଉ ଇନିସିଆଲି ବହୁତ ପ୍ରୋବ୍ଲେମ୍ ବି ହେଇଥିଲା, ଯେହେତୁ ମୁଁ ରିସର୍ଚ୍ଚ କଣ୍ଟିନ୍ୟୁ କରୁଛି, ରିସର୍ଚ୍ଚ ଲାଇନ୍ ଆଉ ସିଭିଲ୍ ସର୍ଭିସ୍ ଦୁଇଟାକୁ ଟାଇମ୍ ଆଲଟମେଣ୍ଟ କରିବା, ଆଉ ସାଇମଲଟାନିୟସ୍ଲି ସିଭିଲ୍ ସର୍ଭିସ୍ ଆପିୟର୍ କରିବା ଆଉ ରିସର୍ଚ୍ଚ କାମ କରିବା ବହୁତ ଡିଫିକଲ୍ଟ ହେଇଥିଲା ଟିକେ। ନିଶ୍ଚିତ ଭାବରେ ଆପଣଙ୍କର ଲାଇନ୍ ଟୋଟାଲି ଅଲଗା ଥିଲା, କିନ୍ତୁ ତା ସହିତ ଆପଣ ଗୋଟେ ପ୍ରଶାସନିକ ସେବାକୁ ବାଛିଲେ, ଏଇଟା କେମିତି ଆପଣଙ୍କ ମନରେ? ଦେଖନ୍ତୁ ସାର୍, ମୁଁ ଏଇଟା ଫିଲ୍ କଲି ଯେହେତୁ ମୁଁ ମାଲକାନଗିରିର ଗୋଟେ ଦୁର୍ଗମ ଅଞ୍ଚଳରେ ବଢ଼ି ଆସିଛି, ତ ଦେଖିଛି ଛୋଟବେଳୁ କେମିତି ପ୍ରୋବ୍ଲେମ୍ ଫେସ୍ କରିଛି, ତ ମୁଁ ଫିଲ୍ କଲି ଯେ ନୋ ଡାଉଟ୍ କି ମୁଁ ଗୋଟେ ଏକାଡେମିସିଆନ୍ ରିସର୍ଚ୍ଚରେ ଏନଗେଜ୍ ଅଛି, ବଟ୍ ଏଇଆ ମୁଁ ନିଜେ ଫିଲ୍ କରିଛି ଯେ ଗୋଟେ ଏକାଡେମିସିଆନ୍ ଏଇସବୁ ଜିନିଷରେ ପରିବର୍ତ୍ତନ ଆଣିପାରିବନି, ଯେ କନେକ୍ଟିଭିଟି ଡେଭଲପମେଣ୍ଟ କରିବା କି ଏଜୁକେସନାଲ୍ ଡେଭଲପମେଣ୍ଟ କରିବା, ହେଲ୍ଥ ସେକ୍ଟରରେ ଡେଭଲପମେଣ୍ଟ, ଗୋଟେ ଏକାଡେମିସିଆନ୍ କରିପାରିବନି। ସେ କେବଳ ରିସର୍ଚ୍ଚ କରିପାରିବ, ପ୍ରୋବ୍ଲେମ୍ ଆଇଡେଣ୍ଟି କରିପାରିବ, ସଜେସନ୍ ଦେଇପାରିବ, ଯାହା ମୁଁ ଏବେ କରୁଛି ମୋ ରିସର୍ଚ୍ଚରେ ଟ୍ରାଇବାଲ୍ ଡେଭଲପମେଣ୍ଟ ଉପରେ ରିସର୍ଚ୍ଚ କରୁଛି। ତା'ପରେ ମୁଁ ଫିଲ୍ କଲି ଇଟ୍ ଇଜ୍ ନେସେସରୀ ଫର୍ ମି ଇଫ୍ ଆଇ ୱୁଡ଼୍ ଲାଇକ୍ ଟୁ ୱାର୍କ ଫର୍ ଦ ଡେଭଲପମେଣ୍ଟ ଅଫ୍ ଦ ଡାଉନ୍ ଟ୍ରେଡନ୍, ତ ମୁଁ ସେଇଥିପାଇଁ ଓପିଏସ୍ସିର ଫାର୍ଷ୍ଟ ଆଟେମ୍ପ୍ଟ ଦେବାକୁ ମୁଁ ଡିସାଇଡ୍ କଲି, ଆଉ ବିନା କିଛି କୋଚିଂ ବିନା କିଛି ପ୍ରିପାରେସନ୍ରେ ମୁଁ ଆପିୟର୍ କରିଥିଲି। ନିଶ୍ଚିତ ଭାବରେ ଗୋଟେ ମାଲକାନଗିରିରୁ ବିଜେପି କଲେଜ, ୟା ଭିତରେ କେମିତି କ'ଣ ରହିଲା ଆପଣଙ୍କର ଜର୍ନି? ହଁ, ମାଲକାନଗିରିରୁ ବିଜେପି କଲେଜ ଆସିଲି, ଇନିସିଆଲି ପ୍ରୋବ୍ଲେମ୍ ତ ବହୁତ ଫେସ୍ କରିଥିଲି, ତା'ପରେ ବିଜେପି କଲେଜରେ ଗ୍ରାଜୁଏସନ୍ରେ ଡିପାର୍ଟମେଣ୍ଟ ଟପର୍ ହେଲା ପରେ ବାପା ଆଗକୁ ପାଠପଢ଼ା ପାଇଁ ଅନୁମତି ଦେଇଥିଲେ। ଏଇଟା ଲଙ୍ଗ୍ ଇୟର୍ସ, ବହୁତ ପେସେନ୍ସ ରଖିବାକୁ ପଡ଼ିଥିଲା, ଏତେ ଧୈର୍ଯ୍ୟର ସହିତ କାମ କରିକି ଆଗକୁ ବଢ଼ିବା ବହୁତ ଗୋଟେ ଚ୍ୟାଲେଞ୍ଜିଂ ହେଇଥିଲା। ନିଶ୍ଚିତ ଭାବରେ ଆପଣ ଯେଉଁ କହୁଛନ୍ତି ମାଲକାନଗିରି ଜିଲ୍ଲାରେ ଯେଉଁ ଯେଉଁ ସମସ୍ୟା ରହିଛି, ଆପଣ ଓଏସ୍ ପାଇଲା ପରେ ୟାକୁ ପ୍ରାଧାନ୍ୟ ଦେବେ କି? ଆପଣଙ୍କର ଯେଉଁ କାର୍ଯ୍ୟବାହିତା ଭିତରେ ରହିବ କି ଆପଣଙ୍କର? ଓବିଅସ୍ଲି ସାର୍, ଏସବୁ ମୋର ଟପ୍ ମୋଷ୍ଟ ପ୍ରାୟୋରିଟି ରହିବ, କନେକ୍ଟିଭିଟି ପ୍ରୋବ୍ଲେମ୍, ଏଜୁକେସନ୍ ଡେଭଲପମେଣ୍ଟ ଆଉ ହେଲ୍ଥ ସେକ୍ଟରରେ ଡେଭଲପମେଣ୍ଟ ଆଣିବା ପାଇଁ ମୁଁ ମୋର 100% ଏଫର୍ଟ ଦେବି, ଖାସ୍ କରି ଇଣ୍ଟେରିୟର୍ ଏରିଆରେ ଡେଭଲପମେଣ୍ଟ ପାଇଁ ଆଉ ପିଲାଙ୍କର ଏଜୁକେସନାଲ୍ ଡେଭଲପମେଣ୍ଟ, ଏନରୋଲମେଣ୍ଟ ରେଟ୍ ବଢ଼େଇବା ପାଇଁ ମୁଁ ମୋର ସବୁଠୁ ବେଷ୍ଟ ପ୍ରୟାସ କରିବି। ଭାବିଛନ୍ତି ଯେ କେତେ ସହଜ କାମ କରିବା, ଯେହେତୁ ଏବେ ସରକାର ଅଛନ୍ତି, ନବୀନ ସରକାର ଅଛନ୍ତି, ଓଡ଼ିଶା ପ୍ରଶାସନିକ ସେବା କ୍ଷେତ୍ରରେ କେମିତି କ'ଣ ଆପଣଙ୍କୁ? ଦେଖନ୍ତୁ, ସେଇଟା ତ ମୋର ଏତେ କିଛି ଅନୁଭୂତି ନାହିଁ, ଆଗକୁ ଗଲେ ଜଣାପଡ଼ିବ, କିନ୍ତୁ ଯାହା ବି ଚ୍ୟାଲେଞ୍ଜ ଆସିବ ଆଇ ଏମ୍ ରେଡ଼ି ଟୁ ଟେକ୍ ଚ୍ୟାଲେଞ୍ଜ, ଆଉ ମୁଁ ଆଇ ୱିଲ୍ ଅଲୱେଜ୍ ଷ୍ଟାଣ୍ଡ ୱିଥ୍ ଦ କଜ୍ ଅଫ୍ ପିପଲ୍। ଆଉ ନିଶ୍ଚିତ ଭାବରେ ଦୃଢ଼ ଇଚ୍ଛା ଶକ୍ତି, ଯେତେ ବଡ଼ ବାଧାବିଘ୍ନ ଆସୁ ତାକୁ ତା ପଛରେ ସେ ହରେଇ ଦିଏ, ଏଇଟା ଆପଣଙ୍କ କ୍ଷେତ୍ରରେ ସଫଳ ହେଇଛି ଯାହା ଆମେ ଯାହା ଜାଣୁ। ତ ଆପଣ ସନ୍ଦେଶ କିଛି ଦେବେ କି ଆପଣଙ୍କ ଯେଉଁ ରହିଛନ୍ତି ଯେଉଁ ଲୋକମାନେ ଆପଣଙ୍କ ଉପରେ ଇଏ କରୁଛନ୍ତି ଟ୍ରାଇବାଲ୍ କ୍ଷେତ୍ରରେ, ସେମାନେ ବି ଆଗକୁ ଯାଇପାରିବେ, ତାଙ୍କୁ କିଛି ସନ୍ଦେଶ? ଅବଭିୟସ୍ଲି ସାର୍, ଦେଖନ୍ତୁ ମୁଁ ଏତିକି କହିବାକୁ ଚାହିଁବି, ଯେଉଁମାନେ ବି ଆଜି ଏମିତି ପ୍ରୋବ୍ଲେମ୍ ଦେଇକି ଗତି କରୁଛନ୍ତି, ଲାଇଫ୍ରେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ହୁଏତ ଏଜୁକେସନ୍ ପାଇଁ ହେଉ କି ଅନ୍ୟ କିଛି ଜିନିଷ ପାଇଁ, ସେମାନଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି ଯେ ଲାଇଫ୍ରେ କେବେ ବି ହାର ମାନିବା କଥା ନୁହଁ, ଯେକୌଣସି ପ୍ରୋବ୍ଲେମ୍ ଆସୁ ତାକୁ ଧୈର୍ଯ୍ୟର ସହିତ ଫେସ୍ କରିକି ଜୀବନରେ ଆଗକୁ ବଢ଼ିବା କଥା, ଯାହାକି ଲାଇଫ୍ର ଏକ ନିଆରା ଅନୁଭୂତି ପରବର୍ତ୍ତୀ ମୁହୂର୍ତ୍ତରେ ଦେଇଥାଏ। ନିଶ୍ଚିତ, ଶେଷ ପ୍ରଶ୍ନ ରହିବ ଆପଣଙ୍କର, ଏଇଟା ନିଶ୍ଚିତ ଭାବରେ ଶେଷ ଇଚ୍ଛା ନଥିବ, ଆଉ କ'ଣ ଇଚ୍ଛା ରହିଛି ଯାହାକୁ ଫୁଲଫିଲ୍ କରିବା ପାଇଁ? ଦେଖନ୍ତୁ, ଯେହେତୁ ଏବେ ମୁଁ PhDରେ ଏନଗେଜ୍ ଅଛି, ତ ମୁଁ ଆଉ ଏବେ ଓଏସ୍ ରିଜଲ୍ଟ ବି ବାହାରିଲା ପରେ ସିଲେକ୍ସନ୍ ହେଇଛି, ତ ମୁଁ ଆଗକୁ ଚାହିଁବି IAS କ୍ଲିୟର୍ କରିବି, ଯାହାଦ୍ୱାରା ମୁଁ ଗୋଟେ ଗ୍ରେଟର୍ ପ୍ଲାଟଫର୍ମରେ କାମ କରିପାରିବି, ଗୋଟେ ବଡ଼ ଅପରଚ୍ୟୁନିଟି ପାଇବି ଲୋକଙ୍କର ଡେଭଲପମେଣ୍ଟ ପାଇଁ।